কোনে আমার ডাকা উচিত আজ আমি পিলাম পাই মশলা এটা চপ নেবা ভিডিওটি শেষ পর্যন্ত দেখুন আমি ভিডিওর মজা নিয়ন্তু এপর্যন্ত যদি আমি চ্যানেলটাকে সবসক্রাইব করলাম তবে জলদি সবসক্রাইব করে দিও ওড়িয়া চ্যানেল পরা সবসক্রাইব করন্তু আমি ওড়িয়া ভারি ওড়িয়া হর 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 মারি চালো টুকু জিতু হ্যাঁ ভাই আলু অন্ডা সিজে দেবা আর মশলাটা বনিবা চলো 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 কান্তবু হ্যাঁ আরামসে রাখো অন্ডা যেমন রহলে এমনি হব না আউ বাইগণ পড়াকু পখাল ভাত শাগ ভজা কু বড়ি চুরা খা কেতে খাও আরামসে খাও দেখ ফটা অন্ডা যেটা থাকে তাকে ভালো অন্ডা ভাই মোর এই গোটা ফটা অন্ডা দেখ ତରତରୁ ମାନେ ବାଗେଇକିରି ମଝିରୁ କାଟ ଛୋଟ ସାଇଜ୍ ଆଳୁକୁ ଏମିତି ଗୋଟା ଛାଡ଼ି ଦେବ ଧୀରେ ସୁସ୍ଥ କାମ କରେ ଯଦି ସୁସ୍ଥ ରହିବ ସେ ଗୋଟା ଗୋଟା ରଖ ଗୋଟା ଗୋଟା ରଖ ଗୋଟା ଗୋଟା ରଖିବା ହଁ ନା ଅଣ୍ଡା ଉପରେ ଫାଟିକି ପ୍ରେସର ପଡ଼ିଲେ ହଁ ଆଳୁ ଅଣ୍ଡାକୁ ସିଝେଇବା ପୂର୍ବରୁ ଆମେ କିଛି ଲୁଣ ଦେଇଦେବା চুলি জলিগল অন্ডা আলু বসে দিও ଆମର କେତେବେଳେ ଭାଇ କମେଣ୍ଟ କରି କହିଥିଲେ ଯେ ତମେ ବଟା ମସଲା ପକଉନ ଗୁଣ୍ଡ ମସଲା ଗୁଡ଼ାକ କହି ବଟା ମସଲା ପକଉଛ ଯେ ଆମର ଯେଉଁଟା ବଟା ମସଲା ଆମେ ବଟା ମସଲା କହିକି ହିଁ ପକଉଛୁ ଆଉ ଯେଉଁଟା ଗୁଣ୍ଡ ମସଲା ଆମେ ନିହାତି ଗୁଣ୍ଡ ମସଲା ପକଉଛୁ ଯେ ଭାଇ ଏଥିରେ ଆମର ଖାଦ୍ୟ ଜିନିଷ କିଛି ନାହିଁ ସବୁ ପିଓର ଜିନିଷ ପିଓର ଭିଲେଜ ପିଓର ମାଲ ପୁଆଲଟା ଗଲୁ ହଁ ଶୁଖିଲେ ଭାଇ ଆଳୁଟା ହେଲାଣି ଥୋଉନୁ ଏଇଟା ତଳୁ ରଖ ଆଳୁ ବର୍ତ୍ତମାନ ସିଝିଗଲାଣି ତ ଆଳୁଟା ଏଥର ଅଣ୍ଡା ଆଳୁଟା କାଟିବ ଲୁଣ ପକାଇକି ଆଉଟା ଭଲ ଚକଡ଼ି ଦେବା ଅଣ୍ଡା ଚପର ମସଲା ପ୍ରସ୍ତୁତ କରିବା ତ କଡ଼େଇଟା ବସେଇ ଦେବା ଏବେ କିଛି ଜିରା ପକେଇ ଦେବା ଏବେ କଟା ପିଆଜ ପକେଇ ଦେବା
ଏଥର ଅଦା ବଟା ଆଉ ରସୁଣ ବଟା ପକେଇଦେବା, ପକେଇଦିଅ। ଲଙ୍କା ବଟା ପକେଇଦେବା, ବଟା ହେଇଥିବା ହଳଦୀ ପକେଇଦେବା। ଧନିଆ ଗୁଣ୍ଡ ଆଉ କାଶ୍ମୀର ଲଙ୍କା ଗୁଣ୍ଡ ପକେଇଦେବା। ମସଲା ହେଇଗଲା, ଯେହେତୁ ଆଳୁଟା ପକେଇଦେ। ଏଥର କିଛି କସ୍ତୁରୀ ମେଥି ପକେଇବା, ଆଳୁ ମସଲାଟାକୁ ଓହ୍ଲେଇଦେବା। ବେସନକୁ ଗୋଳିକି ଆମେ ଆଣ ତିଆରି କରିବା, ତ ସେଥିରେ କିଛି ଲୁଣ ମିଶାଇଦେବା ଆଉ ଯାହା ସବୁ ଜିନିଷ ଅଛି ମିଶାମିଶି କରିଦେଇକି ତାକୁ ଆଣଟା ତିଆରି କରିବା। ମସଲା ପରେ ରେଡ଼ି, କଡ଼େଇ ବସାଇବା, ଅଣ୍ଡା ସବୁ ଛାଣିବା। ଏବେ କିଛି ଜୁଆଣି ମିଶାଇଦେବା ଯାହାକି ପେଟ ଆଉ ଛୁଆଙ୍କର ଖରାପ କରିବ। ଦେ ଆଉ ଟିକେ ପାଣି, ମୁଁ ତୋତେ ମନା କରି ସେଥିରେ ବନ୍ଦ କରିବୁ ହେଲା। ହଁ ଠାକୁର, ହଉ ଟିକେ କଟାରେ ହଉ ତମର ଝିଅ ଝିଅ ଆରେ ପୁଅ ଭାତ ଭାତ ନାଇଁ ଆମର ଭାତ ନାହିଁ ଆରେ ମା ଭାତ ଆଉ ଭାତ ଦେବି କହୁନେ ଆମ ଅଣ୍ଡା ଖାଉ ନ ନ ମା ନ
মাম কত